ହାସ୍ୟ ଅଭିନେତା ଯଥା ସମସ୍ତଙ୍କ ବଡ଼ବାପା ଭାଇ କାଳିଆ ଷଣ୍ଢ ପରିଚୟ ସୃଷ୍ଟି କରିଛି ୟୁଟ୍ୟୁବରୁ। ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆଉ ଯିଏ ଜାଣିନାହାନ୍ତି ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜାଣି ଦିଅନ୍ତୁ। ମୁଁ ଆସୁଛି ଏଇ 26 27ରେ ଅପେରା ଯାଜ୍ଞସେନୀ। ମୁଁ କମେଡି ହାସ୍ୟ ଅଭିନେତା, ତ କମେଡି ହିଁ କରିବି। ଆଉ ଯଦି ପାଥେଟିକ୍ ପଡ଼େ, ବେଳେ ବେଳେ ସବୁ ଆକ୍ଟିଂ କରିପାରିବି। ମୋ ପାଖରେ ସବୁ କଳା ଅଛି, କିନ୍ତୁ ଯାହା ମୋତେ ଦିଆଯିବ ମୁଁ ସେଇ କରିବା ପାଇଁ ରାଜି ଅଛି। ସନାତନୀରେ କଣ ରହିବ? ସନାତନୀରେ ମୋତେ ଲରେନ୍ସ ଭାଇ କହିଥିଲେ କି କିଛି ଗୋଟେ ଭିନ୍ନ କ୍ୟାରେକ୍ଟର ରହିବ, ଆଉ ମୁଁ ବି ଚାହେଁ ସବୁବେଳେ ଭିନ୍ନ ଭିନ୍ନ କ୍ୟାରେକ୍ଟର କରିବା ପାଇଁ। ଦେଖିବା, ବାକି ଆସିଲେ ଜଣା ପଡ଼ିବ। ଆଜି ଯୋଉ ମଞ୍ଚସ୍ଥ ହଉଛି ନାଟକ ଆପଣଙ୍କର, ତାଙ୍କର ରହିଛି କି? ସନାତନୀରେ ମୋର ବହୁତ ଭଲ ଅଭିନୟ ରହିଛି। ମହେଶ ହାଜରା ବି ସାର୍ ମୋତେ କହିଥିଲେ କି କାଳିଆ ଘାଣ୍ଟି ଦବା। ମୁଁ କହିଲି ଆଜ୍ଞା ସାର୍। ତାଙ୍କ ନିର୍ଦ୍ଦେଶକ ମାନେ ତାଙ୍କ ନିର୍ଦ୍ଦେଶନାରେ ବହୁତ ସବୁତିକ ବହି ହିଟ୍, ଆଉ ମୁଁ ଖୁସି ଅଛି କି ସାର୍ଙ୍କ ନିର୍ଦ୍ଦେଶନାରେ ମୁଁ କାମ କରିବି। ବହୁତ ଖୁସି ଅଛି। ଫେମସ୍ ଆପଣଙ୍କର ହାସ୍ୟ କ୍ୟାରେକ୍ଟର କିଛି? ମୋର ବହୁତ କ୍ୟାରେକ୍ଟର ତ ଫେମସ୍ ହେଇଛି, ଯେମିତିକି ଗୋଟେ ଥିଲା କରିମି କୃପା ସିନ୍ଧୁରେ, ଗୁଲୁଆ ଭାଇ ଥିଲେ, ମୁଁ ଥିଲି। ଗୁଲୁଆ ଭାଇ କହୁଛନ୍ତି, କରିମି କଣ କହିଲୁ ସାଲା, କଣ କହିଲୁ ସାଲା ମୁଁ ଏମିତି ଗୋଟେ ଥିଲା। ସେଇଟାକୁ କହିଲେ ଆହୁରି ବହୁତ ଜିନିଷ ହେଇଯିବ, କିନ୍ତୁ ମୁଁ କହୁଛି ମୋର କଣଟା ଦେଖି ତୁ କାଳିଆ କହିଲୁ ସାଲା, ଉପରଟା ନା ଡାହାଣ ପଟଟା ନା ବାଁ ପଟଟା ନା ପଛ ପଟଟା? ଏସବୁ ଜିନିଷ। ଆଉ ଗୋଟେ ଅଜା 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 କଦଳୀ କଣ ହବ, ସେସବୁ ଜିନିଷ, ବହୁତ ଜିନିଷ ମୋର ଭାଇରାଲ ହେଇଛି, ଚାଲିଛି ସବୁ ୟୁଟ୍ୟୁବରେ। ଫିଲ୍ମ ଫିଲ୍ମ ବି ଚାଲିଛି, ତା ସହିତ ୟୁଟ୍ୟୁବ ଯାତ୍ରା ସବୁ ଚାଲିଛି। ଆଜି ଏ ମଞ୍ଚର ଶେଷ ଜୀବନ। କିଶୋର ନଗରରେ ଆଜି ଶେଷ ରଜ। ମୁଁ ତ ପ୍ରଥମ ଥର ଆସିଛି ଆଜି କିଶୋର ନଗର। ମୁଁ ମାନେ ଆସିନଥିଲି କେବେ, କେବଳ ଶୁଣିଥିଲି କିଶୋର ନଗର, କିନ୍ତୁ କଟକର କିଶୋର ନଗର ପ୍ରଥମ ଥର ଆସିଛି ଆଜି। ବହୁତ ଖୁସି ଲାଗୁଛି, ମାନେ ବହୁତ ବଢିଆ ଯାତ୍ରା ଏଠି, ବହୁତ ବଡ ପେଣ୍ଡାଲ, ତା ସହିତ ଲୋକଙ୍କର ମାନେ ଲୋକମାନେ ଏଇଠି ଥିଲେ। ଯାତ୍ରା ଆରମ୍ଭ ହବ ରାତି 12ଟାରେ, କିନ୍ତୁ ଏବେ ଚାଲିଛି ଆମ ସନାତନୀ ନାଟକର ସବୁ କିଛି ଚାଲିଛି। ତା ସହିତ ମଧ୍ୟ ଲୋକ ବହୁତ ଅଛନ୍ତି ଏଇଠି, ବହୁତ ଖୁସି ଲାଗୁଛି। ଆପଣ କଣ ଅନୁଭବ କରୁଛନ୍ତି, ସନାତନୀ ପୁରା ରାଜ୍ୟରେ ପୁରା ନାଁ କରିବ? ନା, ବହୁତ ନାଁ କରିବ। ମୁଁ ଯେତିକି ଜାଣିଛି, ସେଥିରେ ବହୁତ କିଛି ଶିଖିବାକୁ ମିଳିବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ହିନ୍ଦୁତ୍ୱ ଉପରେ ମାନେ ନାଟକଟି ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ, ଆଉ ସମସ୍ତେ କିଛି ନା କିଛି ଶିଖିବେ ତା ଦେହରୁ। କାହିଁ ଏଭଳି ବହିର? ଆସ୍ତେ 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 ମାନେ ହିନ୍ଦୁମାନଙ୍କୁ ମୁଁ କହିଲା ବେଳକୁ ଦେଖନ୍ତୁ ମୋ ମାନେ ଗୁସ୍‌ବମ୍ପ ଆସିଯାଉଛି। ଆସ୍ତେ ଆସ୍ତେ ଆମର ହିନ୍ଦୁ ପରମ୍ପରା ସଂସ୍କୃତି ସବୁ ନଷ୍ଟ ହେଇ ଚାଲିଛି। ଖାଲି ଆମେ ପୋଖରୀରେ ଗାଧଉଥିଲେ, କିନ୍ତୁ ସେ ଜିନିଷ ଆମେ ଘରେ ଗାଧଉଛେ ବାଥରୁମ୍ କରିକି। ସେମିତି ଆମେ ଠାକୁରଙ୍କୁ ପୂଜା କରୁଥିଲେ, ସେତେବେଳେ ଯେତେ ପୂଜା ଇଏ ହଉଥିଲା, ଏବେ ଆଉ ନାହିଁ। ଏବେ ଘରର ବୋହୂ ମାନେ, ଘରର ସ୍ତ୍ରୀ ମାନେ ଆଉ ପୂଜା କରୁନାହାନ୍ତି, ସେ ସବୁ ଅନଲାଇନ ମଗେଇ ଦଉଛନ୍ତି। ଏସବୁ ଜିନିଷ ମାନେ ବହୁତ ଜିନିଷ ହଉଛି, ଆପଣମାନେ ତ ଜାଣିଥିବେ। ମୁଁ କହିଲେ କଣ୍ଟ୍ରୋଭର୍ସି ଯିବ, କିନ୍ତୁ ଆମେ ଏଥିରେ ସବୁ ଜିନିଷ ମାର୍ଜିତ କରୁଛୁ। ଫିଲ୍ମ ମାନେ ନାଟକଟି ଦେଖିଲେ ସମସ୍ତେ ବୁଝିପାରିବେ। କିଛି ପ୍ରଭାବ ପଡିବ? ବହୁତ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ସବୁ କିଛି ଅଛି ଏଥିରେ, ହିନ୍ଦୁତ୍ୱ ଉପରେ, ସଂସ୍କୃତି ଉପରେ। ଧନ୍ୟବାଦ।